କହିବାର ସ୍ପୃହା ଓ ସ୍ରୋତ ଦୁଇଟା ଯାକ ଧିମା ପଡ଼ିଯାଏ। ତା'ପରେ ଖାଲି ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଗପ। ଯେଉଁମାନେ ଭଲ କହିପାରନ୍ତି, ସେମାନଙ୍କ ପ୍ରତି ମୋର ସବୁବେଳେ ଶ୍ରଦ୍ଧା ଓ ଈର୍ଷା ବରାବର ରହିଥାଏ। ବନ୍ଧୁଗଣ, ଲେଖକ ଭାବରେ ମୋର ଜନ୍ମ ନୁହେଁ କି ଲେଖା ମୋର କର୍ମ ନୁହେଁ। ଏ ଦୁଇଟିକୁ ବାଦ ଦେଲେ ଖାଲି ରହିଲା ଅଭିବ୍ୟକ୍ତି। କ'ଣ କହିବା? କବିତାକୁ ନେଇ ଯେଉଁମାନେ ବଞ୍ଚନ୍ତି କିମ୍ବା କବିତା ଭିତରେ ଯେଉଁମାନେ ଜୀବନକୁ ଖୋଜନ୍ତି, ମୁଁ ସେଭଳି ଲୋକ ନୁହେଁ। କବିତାକୁ ନେଇ ଝୁରି ହେବା, କବିତା ନ ଲେଖିପାରିଲେ ଦୁଃଖୀ ଦୁଃଖୀ ହେଇ ବୁଲିବା କିମ୍ବା କବିତା ଛପା ନହେଲେ ବ୍ୟାକୁଳ ହେବା ମୋ ଦ୍ୱାରା ହୁଏନି। ମୁଁ ମୋର କାମଦାମରେ ବ୍ୟସ୍ତ ଥାଏ। ସକାଳୁ ଆଖି ଖୋଲିବା ପରଠୁ ରାତିରେ ଶୋଇବାକୁ ଗଲା ଯାଏ ବ୍ୟସ୍ତ ଥାଏ। ଇଟା, ବାଲି, ଗୋଡ଼ି, ସିମେଣ୍ଟ, ନେତା, କୁଜିନେତା, ବଡ଼ ଗୁଣ୍ଡା, ଛୋଟ ଗୁଣ୍ଡା, ଦାଦା ଓ ଦିଦିଙ୍କ ଗହଣରେ ବି ବ୍ୟସ୍ତ ଥାଏ। ଧଡ଼ ଧାଡ଼, ଖଡ଼ଖାଟ, ଧୁମଧାମ ଧୁମଧାମ, ହୋ ହଲ୍ଲା, ଗହଳି ଚହଳି ଭିତରେ, ଏସବୁ ନିତିଦିନିଆ ଝମେଲା ଭିତରେ ବେଳେବେଳେ ମୁଣ୍ଡ ଭିତରେ କିଛି କିଛି ଭାବନା ରଟ ରଟ ହୁଏ, ଅସ୍ତବ୍ୟସ୍ତ କରି ପକାଏ, ଅଣନିଶ୍ୱାସୀ କରି ପକାଏ। ଆଉ ସେଇ ସାଙ୍ଗେ ସାଙ୍ଗେ ବାହାରି ଯିବାକୁ ଜିଦ୍ କରେ। ଯାହା ବାହାରେ, ତାହା କାଗଜ କଲମରେ କିଛି ଲେଖା ଭାବରେ। ସେ ଲେଖା କେବେ ଚିତ୍ରା ପତ୍ରିକାର ସମ୍ପାଦକୀୟ ହେଇଛି ତ କେବେ କବିତା ଭଳି ଦିଶିଛି। ତା ଭିତରେ କବିତ୍ୱ ଥାଏ କି ନଥାଏ, ସେ କଥା ଆପଣମାନେ କହିବେ, ସମୟ କହିବ। ଲେଖାଲେଖିର ଆରମ୍ଭ କେବେ କେମିତି ହେଇଥିଲା ମନେ ନାହିଁ। ଯାହା ମନେ ପଡ଼ୁଛି, ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଆମ ଗାଁ ନୃସିଂହ ମନ୍ଦିର ବେଢ଼ାରେ ସ୍କୁଲ ପିଲାମାନଙ୍କର ଗୋଟେ ପ୍ରତିଯୋଗିତା ହେଉଥିଲା। କିଛି ସାହିତ୍ୟ ରସିକ ଅଗଷ୍ଟ 15 ଦିନ କବିତା ରଚନା ଓ ଆବୃତ୍ତିର ଆୟୋଜନ କରିଥିଲେ। ମୁଁ ସେଥିରେ ଭାଗ ନେଇଥିଲି ଆଉ ପ୍ରଥମ ହେଇଥିଲି। କି କବିତା ଲେଖା ହେଇଥିଲା ମନେ ନାହିଁ, କିନ୍ତୁ ଲୋକଙ୍କ ତାଳି ଓ ବା ବା ମନେ ଅଛି। ବାପା ମାଆଙ୍କ ବାହାଘରର 17 ବର୍ଷ ପରେ ମୋର ଜନ୍ମ, ପ୍ରଥମ ସନ୍ତାନ ଭାବରେ। ଏଣୁ ଅତି ଗେଲ ବସରରେ ବଢ଼ିଥିବାରୁ ପିଲାଦିନେ ଖୁବ୍ ଦୁଷ୍ଟ ଥିଲି, ଯାହାକୁ କୁହନ୍ତି ଚାଲିଗଲା ଶଗଡ଼ରେ ହାତ ଦେବା ପିଲା। ଶୋଇବା ସମୟ ତକ ଛାଡ଼ିଦେଲେ ବାକି ସବୁ ସମୟରେ ମୋତେ ଜଗିବା ପାଇଁ ଲୋକ ଖଞ୍ଜା ହେଇ ରହିଥାନ୍ତି। ତେଣୁ ଯେତେ ଅଧିକା ପରିମାଣରେ ଦୁଷ୍ଟାମି କରିବା କଥା, ମୁଁ କରିପାରୁନଥିଲି। ସଞ୍ଜବେଳେ ଟ୍ୟୁସନରୁ ଫେରିଲା ପରେ ମୁଁ ଫ୍ରି। ମା କ'ଣ କରେ ନା ଭାଗବତ ବହିଟିଏ ଧରେଇ ଦିଏ ଆଉ କହେ, "ସ୍ୱର ଲମ୍ବେଇ ପଢ଼।" ଦାଣ୍ଡ ପିଣ୍ଡାରେ ବସି ସ୍ୱର ଲମ୍ବେଇ ପଢ଼ିବା ଛଡ଼ା ମୋର କିଛି ଚାରା ନଥାଏ। ସାହି ପଡ଼ିଶାର ସ୍ତ୍ରୀ ପୁରୁଷମାନେ ଆସି ବସନ୍ତି ଓ ପୁରାଣ ଶୁଣନ୍ତି। ଅଧ୍ୟାୟ ଦୁଇ ଅଧ୍ୟାୟ ପଢ଼ି ସାରିବା ପରେ ଆନନ୍ଦେ ଏକବାର ହରି ବୋଲ ପକେଇ ଯିଏ ଯୁଆଡ଼େ ଯାଆନ୍ତି। ଯିବାବେଳେ 2 ପଇସା, 5 ପଇସା ଦକ୍ଷିଣା ଦେଇ ଯାଆନ୍ତି। ନିତି 20-30 ପଇସା ହାତ ଖର୍ଚ୍ଚ ମିଳିଯାଏ। ଭାଗବତ ସରିଲେ ରାମାୟଣ, ମହାଭାରତ, ଦାଢ଼ିତ ଭକ୍ତି, ମହାଲକ୍ଷ୍ମୀ ପୁରାଣ, ବିଲଙ୍କା ରାମାୟଣ, ନୃସିଂହ ପୁରାଣ, ଏମିତି କେତେ ପୁରାଣ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ା ହେଇଥିବ। ବାରମ୍ବାର ପଢ଼ି ପଢ଼ି କିଛି କିଛି ମନେ ରହିଯାଏ। ଭଲ ଲାଗୁଥିବା ଧାଡ଼ି ଗୁଡ଼ିକ ମୁଁ ମନେ ମନେ ଦୋହରାଉଥାଏ। ସେଇ ମୁହୂର୍ତ୍ତରେ ଲାଗୁଥାଏ ଯେମିତି ସେଇ ଧାଡ଼ି ଗୁଡ଼ିକ ମୁଁ ନିଜେ ଲେଖିଛି। ଉତ୍ସାହିତ ହୋଇ ମୁଁ ବି ଗୀତ ଲେଖିବାକୁ ଆରମ୍ଭ କରେ। ଗଣିତ ଖାତା, ଇଂରାଜୀ ଖାତାରେ ପୃଷ୍ଠା ପରେ ପୃଷ୍ଠା ଗାରେଇଥିବି। ସେସବୁ ଲେଖା କିଲୋ ଦରରେ ପରୀକ୍ଷା ପରେ ବଜାରକୁ ପଳେଇଯାଏ, ବିକ୍ରି ହେଇଯାଏ ତ ମୋର ଲେଖା ସବୁ ରଦ୍ଦି ବଜାରକୁ ଚାଲିଯାଏ। ପିଲା ବୟସ, ସେତେବେଳେ କିଛି ବୁଝୁନଥିଲି ତ ମନ ଦୁଃଖ ହେଉନଥିଲା। ଏବେ ଭାବିଲେ ଭାରି ଦୁଃଖ ଲାଗେ। ମୋ ବାପା ମା ଖୁବ୍ ଈଶ୍ୱର ବିଶ୍ୱାସୀ, ପୂଜାପାଠ ବିଶ୍ୱାସୀ। ପୁରାଣ, କୀର୍ତ୍ତନ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଭୀମ ଭୋଇ ତାଙ୍କର ମୁଖସ୍ଥ। ସକାଳୁ ଉଠି ନିଜ ବ୍ୟବସାୟକୁ ଯିବା ପର୍ଯ୍ୟନ୍ତ ଘରେ ଉଚ୍ଚସ୍ୱରରେ ବାପା ଗୀତ ବୋଲୁଥିବେ, ସଂସ୍କୃତ ଓଡ଼ିଆ ମିଶାମିଶି। ବର୍ଷ ବର୍ଷ ଧରି ସେ ସବୁକୁ ଶୁଣି ଶୁଣି ମୋର ବି ଆତ୍ମସ୍ଥ ହୋଇଯାଏ। ବାପା ଗୀତ ଲେଖନ୍ତି, ଡ୍ରାମା କରନ୍ତି, ଆଖଡ଼ା କରନ୍ତି। ଅବଶ୍ୟ ତାଙ୍କର ବ୍ୟବସାୟ ଆଗେ, ତାପରେ ଏସବୁ। ମୋର ବି ସେ ସବୁଥିରେ ଆଗ୍ରହ। ମା ରାଗେ, କହେ, "ଏ ନାଟୁଆ ଲୋକଙ୍କୁ ନେଇ କି ଘର ସଂସାର କରିବ ହେ ବିଧାତା?" ମୁଁ ମନେ ମନେ ମାଆକୁ ବୁଝାଏ, "ଓହୋ, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ? ବାପା କି ଖୁସିରେ ଗୀତ ଗାଉଛନ୍ତି, ତୁ ମିଛଟାରେ ଚିଡ଼ୁଛୁ।" କିନ୍ତୁ କହିପାରେନି। ମନେ ମନେ ଗୀତ ଲେଖା ଚାଲିଥାଏ। ଭାବେ, ରାତିରେ ଖାଇସାରିଲା ପରେ ସମସ୍ତେ ଶୋଇଗଲା ପରେ ତାକୁ ଖାତାରେ ଉତାରି ରଖିବି। ହେଇପାରେନି, ଶୋଇପଡ଼େ। ଗୀତ ଲେଖା, କବିତା ଲେଖା ଅଧାରେ ରହିଯାଏ। ମୁଁ ଦେଖିବାକୁ ମୋ ବାପାଙ୍କ ଡିଟୋ। ତାଙ୍କର ସବୁ ଗୁଣଗ୍ରାମକୁ ମୁଁ ଛଡ଼େଇକି ଆଣିଛି। ସେତେବେଳେ ଘରକୁ ଜହ୍ନମାମୁଁ ଓ ଝଙ୍କାର ଏ ଦୁଇଟା ପତ୍ରିକା ଆସେ। ବାପାଙ୍କୁ ପଢ଼ିବା ଦେଖି ଦେଖି ମୋର ବି ପଢ଼ିବା ଅଭ୍ୟାସ। ପିଲାଦିନେ ଜହ୍ନମାମୁଁ ଶିଶୁଲେଖା ଓ କଲେଜରେ ପଢ଼ିଲା ବେଳେ ଝଙ୍କାର ବରାବର ପଢ଼ା ହେଉଥିଲା। ସେତେବେଳେ ବିଭିନ୍ନ ଲେଖକଙ୍କର ଭଲ ଲେଖାଟିଏ ପଢ଼ିଲେ ମୋତେ ଖୁବ୍ ଖୁସି ଲାଗେ ଓ ମୁଁ ଉତ୍ସାହିତ ହୋଇଯାଏ। ମନେ ମନେ ସ୍ଥିର କରେ, ମୁଁ ବି ଲେଖିବି। ହେଲେ ଆର୍କିଟେକ୍ଚର ପାଠ ଓ କବିତା ଏକା ସାଙ୍ଗରେ ହେଇପାରେନି। କିନ୍ତୁ ପ୍ରତି ନୂଆ ବର୍ଷ ଦିନ ନିଜେ ଖଣ୍ଡେ ଡାଏରୀ କିଣି ଆଣେ ଆଉ ଯେତେବେଳେ ଯାହା ଇଚ୍ଛା ହୁଏ ଗାରାଏ। ସେଗୁଡ଼ିକ କିନ୍ତୁ କବିତା ହେଇପାରେନି। କବିତା ଲେଖିବା ନିଶାରେ ଅଧିକରୁ ଅଧିକା ପଢ଼େ। ମନକୁ ଯାହା ଆସେ ଡାଏରୀରେ ଟିପି ରଖେ। ଯେଉଁଠି ଭଲ କିଛି ପଢ଼େ, ତାକୁ ନୋଟ୍ କରି ରଖେ। ଯେତେ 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 ଚେଷ୍ଟା କରେ କବିତାକୁ ବୁଝିବାକୁ, ବୁଝିପାରେନି। ଏଣୁ କବିତା ଲେଖା ହୁଏନି। ଚିତ୍ରା ପତ୍ରିକା ସମ୍ପାଦନା କଲାବେଳେ ଓଡ଼ିଶାର ପ୍ରାୟ ସମସ୍ତ ଅଗ୍ରଣୀ ଲେଖକ ଲେଖିକାଙ୍କ ସଂସ୍ପର୍ଶରେ ଆସିଛି। ସେମାନଙ୍କର ଗପ, ଉପନ୍ୟାସ, କବିତା, ପ୍ରବନ୍ଧ, ନାଟକ ଆଦି ମନଧ୍ୟାନ ଦେଇ ପଢ଼ିଛି। ସେମାନଙ୍କ ସହ ଦିନ ଦିନ ଧରି ଆଲୋଚନା ବି କରିଛି। ସବୁବେଳେ ଭାବେ, ମୁଁ ବି କିଛି ଲେଖିବି, କିନ୍ତୁ ସମ୍ପାଦକୀୟଟି ଛଡ଼ା କିଛି ଲେଖିପାରେନି। କବିତା ତ ବିଲକୁଲ ହୁଏନି। କବି ଅଜୟ ସ୍ୱାଇଁଙ୍କୁ ମୁଁ ମୋର ବଡ଼ ଭାଇର ସମ୍ମାନ ଦିଏ ଓ ମାନେ। ତାଙ୍କ କବିତା ଓ ଗପର ମୁଁ ଜଣେ ମୁଗ୍ଧ ପାଠକ। ବହୁ ବର୍ଷ ଧରି ନୂଆ ବର୍ଷ ଦିନ ଗୋଟେ ଡାଏରୀ ନେଇ ତାଙ୍କ ଗାଁକୁ ଯାଉଥିଲି। ଡାଏରୀର ପ୍ରଥମ ପୃଷ୍ଠାରେ କିଛି ଲେଖିବାକୁ କୁହେ, ସେ ମୋ ପାଇଁ ଲେଖିଦିଅନ୍ତି। ମୁଁ ଦେଖେ, ସେସବୁ ଗୋଟେ ଗୋଟେ ସୁନ୍ଦର କବିତା। ମୁଁ ଚକିତ ହୁଏ। କଲମ ଧରିଲା କ୍ଷଣି କେମିତି ଲେଖା, କେମିତି ଲେଖି ହେଇଯାଏ କବିତା କେଜାଣି। ମନେ ମନେ ସ୍ଥିର କରେ, ନା, ମୁଁ ବି କବିତା ଲେଖିବି। ଘରକୁ ଆସେ, କବିତା ଲେଖିବାକୁ ବସେ। ଫୁସ୍, କବିତା ଧରା ଦିଏନି। ଚିଡ଼ିଯାଏ, ଖାତା କଲମ ଫୋପାଡ଼ି ଦିଏ। କହେ, ଯା, ନହେଲା ନାହିଁ। ମନେ ମନେ ଭାବେ, ଛାଡ଼ ମ, କବିତା ନ ଲେଖିଲେ ଯେମିତି ପୃଥିବୀ ଭାସିଯିବ। କବିତା ଲେଖିବା ଛଡ଼ା ଏ ଦୁନିଆରେ ଅନ୍ୟାନ୍ୟ ବହୁତ କାମ ରହିଛି କରିବାକୁ, ତାକୁ କରିବି। ଯଦି ମୋତେ କବିତା ଧରା ନ ଦେଉଛି, ମୋର କେଉଁ ଗରଜ ପଡ଼ିଛି ଯେ ମୁଁ ତା ପଛରେ ଗୋଡ଼ଉଥିବି? ସେଠୁ ଯାଏ, ନିତି ପେଟ ପାଟଣା ନିମନ୍ତେ ମେଲେଇଥିବା ବେପାରରେ ମାତିଯାଏ। ବାଲି, ଗୋଡ଼ି, ଇଟା, ଛଡ଼, ସିମେଣ୍ଟକୁ ନେଇ ମୋର ସଂସାର। ଆଉ ସେ ସଂସାରରେ ମୋର ଅଖଣ୍ଡ ରାଜୁତି। ନଦୀ, ସମୁଦ୍ର, ଆକାଶ, ପୃଥିବୀ, ଗଛ, ଲତା, ପାହାଡ଼, ଜଙ୍ଗଲ, ପକ୍ଷୀଙ୍କ କୁଞ୍ଜର, ପକ୍ଷୀଙ୍କ କୁଜନ, ଏସବୁ ମୋତେ ବିମୋହିତ କରନ୍ତି, କିନ୍ତୁ ବାନ୍ଧି ରଖିପାରନ୍ତିନି। ଅଥଚ ଏଇ ମାଟି ଗୋଡ଼ି ମୋତେ ଆକର୍ଷିତ କରୁଥାନ୍ତି ବାରମ୍ବାର ଓ ସେମାନଙ୍କ ପାଖରେ ମୁଁ ବନ୍ଧା ପଡ଼ି ରହିଛି ଚିରକାଳ। ଆପଣମାନେ ବିଶ୍ୱାସ କରନ୍ତୁ, ସୁନ୍ଦର ଫୁଲଟିଏ ମୋତେ କବିତା ଲେଖିବାକୁ କେବେ ବି ଉତ୍ସାହିତ କରିନି। ବରଂ ମୋ ରାସ୍ତାରେ ପଡ଼ିଥିବା ତୀକ୍ଷ୍ଣ କଣ୍ଟା, ମୁନିଆ ପଥର, କାଦୁଅ ପଚପଚ ରାସ୍ତା, ଫଟା ମାଟି ଓ ଶିଉଳି ଜମିଥିବା କାନ୍ଥ ମୋତେ ପ୍ରେରିତ କରିଛନ୍ତି ଲେଖିବା ପାଇଁ। ସକାଳୁ ଉଠି କାମକୁ ଯାଉଥିବା ଦିନ ମଜୁରିଆ, ରିକ୍ସାବାଲା, କୁଲିଙ୍କ ସର୍ଦ୍ଦାର, ଗୁଣ୍ଡାମାନଙ୍କ ଡରାଣ, ଫଟା ରସିକମାନଙ୍କର ତେର୍ଛା ଚାହାଣୀ, ରାଜାରୁ ରଙ୍କ ସାଜୁଥିବା ମଣିଷ, ମୋ ସାଙ୍ଗରେ ନିତି ଝଗଡ଼ା କରୁଥିବା, ମୋତେ ମଜେଇକି ହଜେଇକି ରଖୁଥିବା, କେବେ ଘୋଡ଼ା ତ କେବେ ହାତୀ କରି, କେବେ କସରତ ତ କେବେ କୁସ୍ତି କରି ମୋର ସମଗ୍ର ସତ୍ତାକୁ ଅଧିକାର କରି ବସିଥିବା ମୋର ସାଙ୍ଗ କ୍ରିସ୍, ମାତ୍ର 5 ବର୍ଷର ଛୁଆ, ଏବଂ ତାର ସାଙ୍ଗ, ଯଦିଓ ଏମାନେ ମୋର ସବୁ ପୁତୁରା ଝିଆରୀ ହେବେ, ସୁ, ଓମ୍, ପ୍ରିନ୍ସ ଓ ରାଜ, ସେମାନଙ୍କର ଦୁଷ୍ଟାମି ମୋତେ କବିତା ଲେଖିବାକୁ ସଦାବେଳେ ପ୍ରେରିତ କରେ। ବନ୍ଧୁଙ୍କ ବେଶରେ ଲୁଚି ରହିଥିବା ଶତ୍ରୁ ଓ ତଥାକଥିତ ଶତ୍ରୁଙ୍କ ଭିତରେ ଲୁଚି ରହିଥିବା ମୋର ବନ୍ଧୁମାନଙ୍କୁ ମୁଁ ଖୁବ୍ ଶୀଘ୍ର ଚିହ୍ନିପାରେ। ସେମାନେ ମୋତେ ଲେଖିବାକୁ ଖୋରାକ ଯୋଗାନ୍ତି। ଫୁଲେଇ ଝିଅ ଓ ତାଙ୍କ ପାଲରେ ପଡ଼ିବାକୁ ସଦାସର୍ବଦା ରେଡ଼ି ହେଇକି ରହିଥିବା ରସିକ ଟୋକାଙ୍କୁ ଦେଖିଲେ ମୋତେ ଲେଖିବାକୁ ଇଚ୍ଛା ହୁଏ ବି। ସଦାସର୍ବଦା ଅନଲାଇନରେ ବ୍ୟସ୍ତ ରହୁଥିବା ଆଜିକାଲିର ସବୁ ଝିଅ ପୁଅଙ୍କୁ ଦେଖିଲେ ମୋତେ ଲେଖା ବାରମ୍ବାର ମାଡ଼େ। ସିଧା ସିଧା, ସାଧା ସିଧା, ସରଳ ଲୋକମାନଙ୍କୁ ମୁଁ ଭଲ ପାଏ, କିନ୍ତୁ ଖଚ୍ଚର, ବଦମାସ ଓ ପେଞ୍ଚୁଆ ଲୋକମାନେ ମୋତେ ଲେଖାଲେଖି କରିବାକୁ ବିଭିନ୍ନ ଭାବରେ ଖୋରାକ ଯୋଗାନ୍ତି। ସେଠୁ ଲେଖିବାକୁ ପାଗ ହୁଏ। ସେ ପାଗ ଭିଡ଼ାର ସମୟ ହେଲା ଚିତ୍ରା ପତ୍ରିକା ସମ୍ପାଦନାର ସମୟ, 1992 ମସିହାରୁ 2010 ମସିହା ଭିତରେ। ଚିତ୍ରା ପତ୍ରିକାର ମୁଖ୍ୟ ସମ୍ପାଦକ ଭାବେ ପ୍ରଥମେ ଶ୍ରୀମତୀ ବୀଣାପାଣି ମହାନ୍ତି ଓ ପରେ ପ୍ରଫେସର ଯତୀନ୍ଦ୍ର ମୋହନ ମହାନ୍ତି ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରଫେସର ସ୍ୱର୍ଗତ ଯତୀନ୍ଦ୍ର ମୋହନ ମହାନ୍ତି ମୋତେ ଶିଖେଇଛନ୍ତି ସମ୍ପାଦକର ଦାୟିତ୍ୱ, କର୍ତ୍ତବ୍ୟ ଓ ନିଷ୍ଠା ବିଷୟରେ। ଶିଖେଇଛନ୍ତି ପତ୍ରିକାରେ ଛପା ହେବା ନିମନ୍ତେ ଆସୁଥିବା ଶହ ଶହ ଲେଖା ଭିତରୁ ଭଲ ଲେଖାଟିକୁ ଚୟନ କରିବାର ପ୍ରଣାଳୀ। ବର୍ଷ ବର୍ଷ ଧରି ତାଙ୍କ ସହ କାମ କଲା ଭିତରେ ମୋର ହୃଦବୋଧ ହେଲା ଯେ ଲେଖାଲେଖି କରିବାକୁ ମୁଁ ବିଲକୁଲ ପାକଳ ହେଇନି। ତା ଛଡ଼ା ଗୋଟାଏ ନିଷ୍ପତ୍ତି ମୁଁ ନେଇଥିଲି ସେତେବେଳେ, ଯେତେ ଦିନ ଯାଏଁ ମୁଁ ଚିତ୍ରା ପତ୍ରିକାର ସମ୍ପାଦନା କରୁଥିବି, ସେ ଯାଏଁ ମୋର ଲେଖାକୁ କୌଣସି ପତ୍ରପତ୍ରିକାକୁ ଦେବି ନାହିଁ, କାରଣ ରିଜେକ୍ଟ ହେବାର ଭୟ। ଦ୍ୱିତୀୟ କଥା ହେଲା, ତମ ଲେଖାକୁ ଯେତେବେଳେ ଅନ୍ୟ ଜଣେ ସମ୍ପାଦକ ରିଜେକ୍ଟ କରୁଥିବ, ସେତେବେଳେ ଅନ୍ୟ ଲେଖକଙ୍କର ଲେଖାକୁ ରିଜେକ୍ଟ କରିବାର କୌଣସି ନୈତିକ ଅଧିକାର ଓ ଯୋଗ୍ୟତା କେତେ ଦୂର ରହିଥିବ, ତାହା ବି ଏକ ଚିନ୍ତା କରିବାର ବିଷୟ। ଏଣୁ ସେତେବେଳେ ଯାହା କିଛି ବି ଲେଖାଲେଖି କରୁଥିଲି, ତାକୁ ଛାପିବାକୁ ଦେଉନଥିଲି। ଯଦି କିଏ ଶ୍ରଦ୍ଧାରେ ଜିଦ୍ କରିବେ, କାଁ ଭାଁ ନେଇଥିବେ ତାଙ୍କ ପତ୍ରିକା ନିମନ୍ତେ। କିନ୍ତୁ ଏଠି ଗୋଟିଏ କଥା କହିବି ଯେ ଯାହା ବି ଲେଖୁଥିଲି, ତାକୁ ଯତୀନ୍ଦ୍ର ସାର୍ଙ୍କୁ ଦେଖାଏ ଓ ସେ ତାକୁ କାଟିକୁଟି ଉଡ଼େଇ ଦିଅନ୍ତି। ତାପରେ ମୋତେ ବୁଝାନ୍ତି ଗଦ୍ୟ, ପଦ୍ୟ ଓ ଆଧୁନିକ କବିତାର ନିର୍ମାଣ ଶୈଳୀ, କବିତାର ସ୍ୱର ଓ ଅଭିବ୍ୟକ୍ତି କେମିତି ହେବା ଉଚିତ, ଇତ୍ୟାଦି ଇତ୍ୟାଦି। ସେଭଳି କଥାକାର ଗୌରହରି ଦାସ, କବି ପ୍ରଭାକର ଶତପଥୀ ଓ ଗାଳ୍ପିକ ପ୍ରକାଶ ମହାପାତ୍ର। ପ୍ରକାଶ ଭାଇଙ୍କ ସହ ଆଲୋଚନା କଲାବେଳେ ସମୟ କୁଆଡ଼େ ଉଡ଼ିଯାଏ ଜଣାପଡ଼େନି। ଆଲବର୍ଟ କାମୁଙ୍କ କ୍ରସ୍ ପର୍ପଜ୍, ପିଡି ଅସ୍ପେନ୍ସିଙ୍କ ଇନ୍ ସର୍ଚ୍ଚ ଅଫ୍ ମିରାକ୍ୟୁଲସ୍, ଜର୍ଜ ଗୁର୍ଜିଏଫ୍, ଓସୋ, ଫୟଡର ଦସ୍ତୋଏଭସ୍କି, ଜାଁ ଜେନେତଙ୍କ ଲେଖା ହେଉ କିମ୍ବା ବିନୋଦ ନାୟକ, ଗୁରୁପ୍ରସାଦ ମହାନ୍ତି, ସଚୀ ରାଉତରାୟ, ରମାକାନ୍ତ ରଥ, ହରପ୍ରସାଦ ଦାସ, ରାଜେନ୍ଦ୍ର ପଣ୍ଡାଙ୍କ ଲେଖା ହେଉ, ଘଣ୍ଟା ଘଣ୍ଟା ଆଲୋଚନା ଚାଲିଥିବ। ଲେଖା, ଲେଖା, ଲେଖାର ଶୈଳୀ, ଲେଖାର ଆବେଦନ, ତଥା ମଞ୍ଜ କଥାକୁ କେମିତି ସହଜ ଓ ସୁନ୍ଦର ଭାବରେ ପରିପ୍ରକାଶ କରିହେବ, ତାକୁ ମୋତେ ବୁଝାନ୍ତି ଓ ସାହସ ଦିଅନ୍ତି ଲେଖିବାକୁ। ପ୍ରତିଟି ମୁହୂର୍ତ୍ତରେ ରଖୁଥିବେ, "ଲେଖ, ଲେଖ, ଲେଖ, କ'ଣ ଲେଖିଲୁ ପଢ଼ିକି ଶୁଣା, ଏଇଟା ଏମିତି ହେଲାନି, ସେମିତି ହେବ", ଇତ୍ୟାଦି ଇତ୍ୟାଦି। ଏଠି ଉପସ୍ଥିତ ଥିବା ଓ ନଥିବା ସବୁ ଲେଖକ ଲେଖିକାଙ୍କ ଅପେକ୍ଷା ମୁଁ ନିଜକୁ ଭାଗ୍ୟବାନ ମନେ କରେ ଏଇଥିପାଇଁ ଯେ ମୋର ସାହିତ୍ୟିକ ସତ୍ତାକୁ ଶ୍ରଦ୍ଧା ଓ ସମ୍ମାନର ସହ, ଭଲ ପାଇବାର ସହ ଗଢ଼ିବା ପାଇଁ ଏହି ବ୍ୟକ୍ତିମାନେ ସବୁ ମୋ ସହିତ ପ୍ରତିଟି ମୁହୂର୍ତ୍ତରେ ରହିଛନ୍ତି। ମୋର ବ୍ୟକ୍ତିଗତ ସତ୍ତାକୁ ଗଢ଼ିବାରେ ମୋର ବାପା ମାଆଙ୍କ ଯେତିକି ଅବଦାନ ରହିଛି, ସେଇ ସମ ପରିମାଣରେ ଅବଦାନ ରହିଛି ମୋର ନନା ବୋଉ ଶ୍ରୀ ବଂଶୀଧର ମିଶ୍ର ଓ ପ୍ରତିଭା ମିଶ୍ର, ମୋର ଶ୍ୱଶୁର ଶ୍ରୀ ବୈରାଗୀ ଚରଣ ସ୍ୱାଇଁ, ମୋର ପୁଅ ଝିଅ ସୋମ ଓ ଆନି ଏବଂ ମୋର ସୁଖ ଦୁଃଖର ବନ୍ଧୁ ଶ୍ରୀ ଜଗଦୀଶ ପ୍ରସାଦ ନାୟକଙ୍କର। ମୋ ଅଲକ୍ଷ୍ୟରେ ମୁଁ ଗଢ଼ି ଯାଇଛି ଏମାନଙ୍କ ହାତରେ। ଛାତ୍ର ଜୀବନରେ ଯେତେବେଳେ ସବୁବେଳେ ଲଢ଼ିବାକୁ ପଡ଼ୁଥିଲା ବେକାର ସମସ୍ୟାର ସମାଧାନ ନିମନ୍ତେ, ବିଭିନ୍ନ ସମୟରେ ଛାତ୍ର ରାଜନୀତି ଓ ଛାତ୍ର ଆନ୍ଦୋଳନରେ ମୁଁ ପ୍ରମୁଖ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲି, ସେ ସମୟରେ ଦୁଇ ଜଣ ବ୍ୟକ୍ତି ଆମକୁ ସବୁବେଳେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଆସୁଥିଲେ। ସେମାନେ ହେଲେ ସମାଜ ଖବରକାଗଜର ତତ୍କାଳୀନ ସମ୍ପାଦକ ସ୍ୱର୍ଗତ ରାଧାନାଥ ରଥ ଓ ସମ୍ବାଦ ଖବରକାଗଜର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମର ପ୍ରିୟ ସୌମ୍ୟ ଭାଇ। ଖାଲି ଛାତ୍ର ଆନ୍ଦୋଳନ ସମୟ ନୁହେଁ, ମୋର ବ୍ୟବସାୟ ଆରମ୍ଭ କରିବାର ଦିନମାନଙ୍କରେ ମୁଁ ଯେତେବେଳେ ବି ଅସୁବିଧାର ସମ୍ମୁଖୀନ ହେଉଥିଲି, ତାଙ୍କ ପାଖକୁ ଯାଉଥିଲୁ ଓ ସେ ଶ୍ରଦ୍ଧାର ସହ ସବୁବେଳେ ଆମ କଥା ଶୁଣୁଥିଲେ, ଏ ପର୍ଯ୍ୟନ୍ତ ବି ଶୁଣି ଆସୁଛନ୍ତି। ସେଥିପାଇଁ ମୋ ବହିର ଉନ୍ମୋଚନ କରିବା ନିମନ୍ତେ ସେ ହିଁ ଏକମାତ୍ର ଉପଯୁକ୍ତ ବ୍ୟକ୍ତି। ଆଗରୁ ମୋର ତିନୋଟି ପୁସ୍ତକ ପ୍ରକାଶିତ ହୋଇଛି। ତାହା ହେଲା ସେଗୁଡ଼ିକ ହେଲା ଡାଏରୀ କବିତା, ନଈର ଘର ଓ ଏ ଝିଅ। ତାର ପ୍ରକାଶକ ହେଲେ ଟାଇମ୍ ପାସ୍ ପ୍ରକାଶନ ସଂସ୍ଥାର ମାଲିକ, ସାମ୍ନାର ସମ୍ପାଦକ, ଓଡ଼ିଶାର ଚର୍ଚ୍ଚିତ ଯୁବକବି ଓ ଗାଳ୍ପିକ ମୋର ସାନ ଭାଇ ସରୋଜ ବଳ। ବର୍ତ୍ତମାନ ଫଟୋ ଫ୍ରେମ୍ ବହିଟିକୁ ପ୍ରକାଶନ କରିଛନ୍ତି ପେନ୍ ଇନ୍ ସଂସ୍ଥାର ମାଲିକ, ସମକାଳର ସମ୍ପାଦକ, ଯୁବକବି ଓ ଗାଳ୍ପିକ ମୋର ସାନ ଭାଇ ଶୁଭ୍ରାଂଶୁ ପଣ୍ଡା। ଏବଂ ଏ ବହିର ପ୍ରତିଟି କବିତାକୁ ମନଧ୍ୟାନ ଦେଇ ପଢ଼ି ଅତ୍ୟନ୍ତ ଶ୍ରଦ୍ଧାର ସହ ବହିଟି ବିଷୟରେ ଚମତ୍କାର ମନ୍ତବ୍ୟଟିଏ ଦେଇଛନ୍ତି ଓଡ଼ିଶାର ବିଶିଷ୍ଟ କବି, ଆଲୋଚକ ଓ ଗଦ୍ୟଶିଳ୍ପୀ ବରେଣ୍ୟ ହରପ୍ରସାଦ ଦାସ, ଯାହା ବହିଟିର ଗୁରୁତ୍ୱକୁ ଶତଗୁଣିତ କରିଦେଇଛି। ଆପଣ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଅନ୍ତରରୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପାଖରେ ମୁଁ ଚିରଋଣୀ। ଏ ବହିର ପ୍ରଚ୍ଛଦ ଓ ଭିତର ପୃଷ୍ଠାରେ ଥିବା ଆର୍ଟ ଗୁଡ଼ିକ ମୋର ଝିଅ ଅନିଶା ସ୍ୱାଇଁର ଫୋର୍ଥ ସେମିଷ୍ଟରର ପ୍ରୋଜେକ୍ଟ ମେଟେରିଆଲ। ପରୀକ୍ଷା ପରେ ଘରେ ଛାଡ଼ି ଦେଇ ଯାଇଥିଲା, ତାକୁ ଶୁଭ୍ରାଂଶୁ ଆବିଷ୍କାର କରି ବହିରେ ବ୍ୟବହାର କରିଛି। ଆନି ପାଇଁ ଏହା ଏକ ବିରାଟ ସରପ୍ରାଇଜ୍, ସେ ଦେଖିଲେ ଖୁସି ହେବ। ସେଥିପାଇଁ ଆନି ତରଫରୁ ମୁଁ ଶୁଭ୍ରାଂଶୁକୁ ପୁଣି ଥରେ ଧନ୍ୟବାଦ ଦେଉଛି। ଶେଷରେ ବାକି ରହିଲେ ମୋର ସାଙ୍ଗସାଥି, ଭାଇ ଭଉଣୀ, ନଣନ୍ଦ ଦିଅର, ପୁତୁରା ଝିଆରୀ, ନଣଦେଇ, ଯା ଦେଢ଼ଶୁର ତଥା ଭଣଜା ଭାଣିଜୀ, ଯେଉଁମାନଙ୍କୁ ନେଇ ମୋର ଘର ସଂସାର, ଯେଉଁମାନଙ୍କ ପ୍ରଚଣ୍ଡ ଭଲ ପାଇବା ମୋତେ ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବା ନିମନ୍ତେ ପ୍ରେରଣା ଓ ସାହସ ଦେଇଥାଏ, ସେମାନଙ୍କୁ ମୁଁ ଆଜି ମୋର କୃତଜ୍ଞତା ଜଣାଉଛି ଓ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏମିତି ପରିବାର, ଏଭଳି ସାଙ୍ଗସାଥି ମୋତେ ସବୁ ଜନ୍ମରେ ଦେଉଥାନ୍ତୁ। ଆପଣମାନେ ଏ ବହିର ଉନ୍ମୋଚନକୁ ନୁହଁ, ରତ୍ନା କ'ଣ ଗୋଟେ କରୁଛି ସେଠିକୁ ନିଶ୍ଚିତ ରୂପେ ଯିବାକୁ ପଡ଼ିବ ଭାବି ଆସିଛନ୍ତି। ଏଠି ଉପସ୍ଥିତ ରହି ପ୍ରମାଣିତ କରିଛନ୍ତି ଯେ ଆପଣମାନେ ମୋତେ କେତେ ସ୍ନେହ ଶ୍ରଦ୍ଧା କରନ୍ତି ଓ କେତେ ଭଲ ପାଆନ୍ତି। ଆପଣମାନଙ୍କୁ ମୋର ଅଜସ୍ର ଧନ୍ୟବାଦ। ବହିଟି ପଢ଼ି ଆପଣମାନେ ନିଜର ନିରପେକ୍ଷ ମତାମତ ଦେଲେ ମୁଁ ଖୁସି ହେବି ଓ ନିଜର ଭୁଲ ତ୍ରୁଟିକୁ ସୁଧାରିବାକୁ ସକ୍ଷମ ହେବି। ନମସ୍କାର।